ନର୍ମାଲି ଆମେ 92 ଏଭବ୍ ସମସ୍ତଙ୍କୁ ନର୍ମାଲ କହୁଛୁ। 90, 92 କିଛି ସିଗ୍ନିଫିକାଣ୍ଟ ନୁହଁ, 92ରେ ବି ନର୍ମାଲ ପେସେଣ୍ଟ। କିନ୍ତୁ 90 ତଳକୁ ଆସିଲେ ୱିଥ୍ ସିମ୍ପଟମ୍ସ, ଯଦି ଆପଣ 90 ତଳେ ଜଣଙ୍କ ସେଚୁରେସନ୍ ଅଛି ୱିଥ୍ କାଶ ଶ୍ୱାସ ଜ୍ୱର କୋଭିଡ଼ ପଜିଟିଭ୍ ଅଛି, ତାହେଲେ ସେ ଆସି ଡକ୍ଟରଙ୍କୁ କନସଲ୍ଟ କରିବ। ଡକ୍ଟର ସେଇଠୁ ଡିସାଇଡ଼୍ କରିବେ। ଆକ୍ଚୁଆଲି ସେ ଯେଉଁ ମିଟର ବି ବହୁତ ସମୟରେ ଭୁଲ ଆସେ, ଯେଉଁ ଆପଣ ଫିଙ୍ଗର ପ୍ରୋବ୍ ବି ଆମେ ହସ୍ପିଟାଲରେ ଚେକ୍ କରିବୁ, ଆମ ମିଟର ଆକ୍ଚୁଆଲି ଠିକ୍ ଆସୁଛି ନା ନାହିଁ। ଯଦି ଆମକୁ ଲାଗିବ ହଁ ନାଇଁ ଇଏ ଆକ୍ଚୁଆଲି ସେଚୁରେସନ୍ ଫଲ୍ କରୁଛି କି ଫଲ୍ କରିପାରେ ବିଲୋ 90 ଆସୁଛି, ତାହେଲେ ଆଡ଼ମିସନ୍ ଆମେ କରିବୁ। ସବୁବେଳେ ଆଡ଼ମିସନ୍ ଚେକିଂ ଫ୍ୟାକ୍ଟର ତାହେଲେ ଡକ୍ଟର, ସିଏ ଡିସାଇଡ଼୍ କରିବେ ଆକ୍ଚୁଆଲି ସେଚୁରେସନ୍ କମ୍ ହେଉଛି। ଲୋକ କହିଲେ ଆମେ ଆଡ଼ମିଟ୍ କରିବୁନି ହସ୍ପିଟାଲ, ଆମେ ଡିସାଇଡ଼୍ କରିବୁ ଆକ୍ଚୁଆଲି ସେ ନିଡ୍ କରୁଛି ନା ନାହିଁ, ସେଚୁରେସନ୍ ତାର ଫଲ୍ କରୁଛି ନା ନାହିଁ। ନର୍ମାଲ ଲୋକଙ୍କୁ ଆଉଛି ଯଦି 92 ଏଭବ୍ ରହୁଛି ଆପଣ କିଛି ପ୍ୟାନିକ୍ ହେବାନି, କି 90 ବି ଅଛି ଆପଣ ପ୍ୟାନିକ୍ ହେବାନି, ଟିକେ କାଶି ଦେଲେ କି ଜୋର ନିଶ୍ୱାସ ନର୍ମାଲ ହୋଇଯିବ। ତେଣୁକରି 90 ଉପରେ କିଛି ପ୍ୟାନିକ୍ ହେବାର ନାହିଁ, ତେଣୁକରି ଏଥିରେ କିଛି ଓରିଡ଼ ହେବାର ନାହିଁ। ଆପଣ ମିଟର ଦେଇକି ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ହେଇଥିଲା ଆମର ଫାର୍ଷ୍ଟ ୱେଭ୍ଟା ହେଇଥିଲା, ସେ ସମୟରେ ସବୁ ପ୍ୟାନିକ୍ ଥିଲେ, ଆମେ ଜାଣିନଥିଲୁ କୋଭିଡ଼ ବିଷୟରେ, ଫାର୍ଷ୍ଟ ଟାଇମ୍ କୋଭିଡ଼ ଆସିଲା, ସେ ସମୟ ଲୋକ ଇଆଡ଼େ ସିଆଡ଼େ ପଳାଉଥିଲେ। କିନ୍ତୁ ଏବେ ଦେଖନ୍ତୁ ଭ୍ୟାକ୍ସିନେସନ୍ ଆସିଗଲା, ତାପରେ ଲୋକ ବି ଜାଣିଗଲେ ହଁ ହସ୍ପିଟାଲରେ ଭ୍ୟାକ୍ସିନେସନ୍ ହେଉଛି, ଲୋକଙ୍କର ଜେନେରାଲ କନସିୟସ୍ ବି ହେଇଗଲା ହସ୍ପିଟାଲରେ ଆର୍ଟିପିସିଆର୍। ଏବେ ତ ଆପଣ ବ୍ଲକ୍ ଲେଭେଲ୍ରେ ସରପଞ୍ଚମାନେ ବି ଆର୍ଟିପିସିଆର୍ କରୁଛନ୍ତି, ତେଣୁ ଆର୍ଟିପିସିଆର୍ ଟେଷ୍ଟିଂ ଲୋକ ସମସ୍ତେ ପ୍ରାୟ ଜାଣିଗଲେ ଏଇ ଏଇ ହସ୍ପିଟାଲରେ ଆର୍ଟିପିସିଆର୍ ହେଉଛି। ତେଣୁ ଆର୍ଟିପିସିଆର୍ ହେଉ କି କୋଭିଡ଼ ଆର୍ଟିପିସିଆର୍ ବି ନର୍ମାଲି 72 ଆୱାର୍ସ ଭିତରେ ଆସିଯାଉଛି। ତେବେ ଆପଣ କୁହନ୍ତୁ ଆମ ଓଡ଼ିଶା ଏତେ ସୁନ୍ଦର ଷ୍ଟେଟ୍, 72 ଆୱାର୍ସ ଦେଉଛନ୍ତି, ଯେଉଁଠିକି ବିହାରରେ 10 ଦିନ କହୁଛନ୍ତି ଆର୍ଟିପିସିଆର୍, 10 ଦିନ ପରେ ଆମେ ଆର୍ଟିପିସିଆର୍ ଦେବୁ, ସେତେବେଳେ ଅଲରେଡ଼ି ଭାଇରସ୍ ନେଗେଟିଭ୍ ହୋଇଯାଇଥିବ, ଏତେ ତାଙ୍କ ଲୋଡ଼୍ ବେଶୀ। ତେଣୁ ଯଦି ଆର୍ଟିପିସିଆର୍ ପଜିଟିଭ୍ ଆସିଲା ଲୋକର, ତାହେଲେ ଲୋକ ସେଇ ମାଇଲ୍ଡ ମଡରେଟ୍ ସିମ୍ପଟମ୍ ହିସାବରେ ଆସିବ। ସପୋଜ୍ ରିପୋର୍ଟ ଆସିନି କିନ୍ତୁ ଲୋକକୁ ଲାଗୁଛି ହଁ ନାଇଁ ମୋତେ ଲାଗୁଛି କୋଭିଡ଼ ହେଇଛି, ଯଦି ସେ ଲୋକକୁ ଜ୍ୱର କାଶ ସର୍ଦ୍ଦି ହେଉଛି, ନର୍ମାଲ ଯେଉଁ ସାହୁ ସାର୍ କହିଲେ ଟ୍ରିଟମେଣ୍ଟ ନେବ, ନର୍ମାଲ ଟ୍ରିଟମେଣ୍ଟ ନେବେ ଯେଉଁ ଟ୍ରିଟମେଣ୍ଟ ଅଛି, ଯେମିତି ଆମର ଥଣ୍ଡା ଜ୍ୱର ସର୍ଦ୍ଦି ଜ୍ୱର ହେଉଛି, ସେ ବି ଗୋଟେ ଭାଇରାଲ ରୋଗ, ତାର ତ କୌଣସି ଆଜି ପର୍ଯ୍ୟନ୍ତ ଔଷଧ ବାହାର ନାହିଁ, ଜ୍ୱର ହେଲେ ଆମେ ଔଷଧ ଖାଉଛୁ, ସେହିପରି ସେମ୍ ଟାଇପ୍ର ଜ୍ୱର ଔଷଧ ଖାଇବେ, କାଶ ଔଷଧ ଖାଇବେ, ନର୍ମାଲ ଔଷଧ ଖାଇବେ, ଯେଉଁ ପର୍ଯ୍ୟନ୍ତ ଆପଣ ଫିଲ୍ ହେଉନି ନାହିଁ ମୁଁ ବହୁତ ବେଶୀ ସିମ୍ପଟମେଟିକ୍। ଏମିତି ପ୍ୟାନିକ୍ ଅଛନ୍ତି ଲୋକ, ବହୁତ ଲୋକ ଅଛନ୍ତି କ୍ୟାଲସ୍ ଅଛନ୍ତି, ବହୁତ ଲୋକ ଅଛନ୍ତି ଓଭର କନସିୟସ୍ ଅଛନ୍ତି, ବହୁତ ଲୋକ ଅଛନ୍ତି ବିଲକୁଲ ସେନ୍ସିଟିଭ୍ ନାହାନ୍ତି ରୋଗ, ହଁ ହେଲା ହେଲା। ତେଣୁ ସମସ୍ତେ ରୋଗକୁ ଟିକେ ସିରିୟସ୍ଲି ନେବେ। ଯଦି ସେମିତି ଲକ୍ଷଣ ହେଉଛି, ନିଶ୍ୱାସ ନେବାରେ ବହୁତ ଯନ୍ତ୍ରଣା ହେଉଛି, କାଶ ହେଉଛି, ଜ୍ୱର ହେଉଛି, ତାହେଲେ ଆପଣ ଯାଇକି ଡକ୍ଟରଙ୍କୁ କନସଲ୍ଟ, ଅଦରୱାଇଜ୍ ଖାଲି ଟିକେ ଜ୍ୱର ହୋଇଗଲା, ଟିକେ ଦେହାତ ବଥା ହୋଇଗଲା, ତାହେଲେ ଆପଣ ରିପୋର୍ଟ ଦେଖିକି ଏଜ୍ ପାର ଔଷଧ ଘରେ କଣ୍ଟିନ୍ୟୁ କରିପାରିବେ। ଘରେ ଆଣି ଔଷଧ ରଖିବାର କିଛି ମୂଲ୍ୟ ନାହିଁ, କାହିଁକି ଯେତେବେଳେ ଆପଣ ସିରିୟସ୍ ହେବେ ଘରେ କ'ଣ ଅକ୍ସିଜେନ୍ କାମ ଦେବ ନା କିଛି କାମ ଦେବ, ରାମଡେସିଭିର କାମ, ଆପଣ ମେଡ଼ିକାଲି ଆଡ଼ମିସନ୍ ହେବାକୁ ପଡ଼ିବ। ଆଉ ସେକେଣ୍ଡ ମାଇଲ୍ଡ କେସ୍ ହେଲେ ଏଜିଥ୍ରୋମାଇସିନ୍ ନର୍ମାଲି ବଜାରରେ ବହୁତ ଆଭେଲେବୁଲ୍ ଅଛି, ନର୍ମାଲି ଆଣି ଖାଇପାରିବେ। ତ ନର୍ମାଲ ଲୋକଙ୍କୁ କୌଣସି ହିସାବରେ ପ୍ୟାନିକ୍ ହେବାର ନାହିଁ, ଏଇଟା ଗୋଟେ ଭାଇରାଲ୍ ଡିଜିଜ୍, 80% କ୍ୟୁର ଲୋକ ଭଲ ଅଛନ୍ତି, ତେଣୁକରି ନର୍ମାଲ ଟ୍ରିଟମେଣ୍ଟ, ଏକଦମ୍ ସେଲ୍ଫ ସାଟିସ୍ଫାଏଡ଼୍ ଲାଇଫ୍, ନର୍ମାଲ ଯାହା ସରକାର କହିଛନ୍ତି ପ୍ରୋଟୋକଲ୍, ସେହି ପ୍ରୋଟୋକଲ୍, ବିଲକୁଲ ବାହାରକୁ ବାହାରିବେନି ଅଯଥାରେ, ଘରେ ହିଁ ରୁହନ୍ତୁ, ସୁଖରେ ରୁହନ୍ତୁ। ଓକେ।